ଏଥିରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଧନ୍ୟବାଦ ଦେବି। ରାଜ୍ୟ ସରକାରର ମୁଖ୍ୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏକି ଆମ ଓଡିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ବିଶେଷ ଧନ୍ୟବାଦ ଦେବି ଏବଂ ଲ ମିନିଷ୍ଟରକୁ ବି ଧନ୍ୟବାଦ ଦେବି ଏବଂ ଯୋଉ ସଂଗଠନ ଅଛି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କୁ ଛୁଟି କରି ଏଥର ପୁରା ନବକଳେବର କରି ଯୋଉ ଓକିଲ ବନ୍ଧୁ ମାନଙ୍କୁ ଯୋଉ ସରକାରୀ ଓକିଲ ଭାବରେ ଘୋଷଣା କରିଛନ୍ତି, ଏହା ନିର୍ଭୁଲ ଭାବରେ ସଠିକ ଭାବରେ ଆଉ ସଠିକ ଲୋକ ସବୁ ପାଇଥିବାରୁ ମୋ ଦଳ ତରଫରୁ ଏବଂ ବିଧାୟକ ଭାବରେ ମୋ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ନିଶ୍ଚିତ ଭାବରେ ସେମାନେ ଯିବେ କୋର୍ଟରେ, ଯୋଉ ଲୋକମାନେ ଆସୁଛନ୍ତି ତାଙ୍କୁ ସହଯୋଗ କରିବେ। ବିଭିନ୍ନ କୋର୍ଟ ଅଛି, ବିଭିନ୍ନ କୋର୍ଟରେ ବିଭିନ୍ନ ପ୍ରକାର କାମ ଅଛି। ତେଣୁ ଆମର ଯୋଉ ଗ୍ରାମାଞ୍ଚଳରୁ ଯୋଉ ଲୋକମାନେ ଆସୁଛନ୍ତି, ହୁଏତ ସେମାନେ ବହୁତ ଲୋକ ଜାଣିନଥାନ୍ତି କୋର୍ଟ ବିଷୟରେ ମଧ୍ୟ, କିନ୍ତୁ ସେମାନେ ସେ କୋର୍ଟରେ ଯାହାବି ସେମାନଙ୍କର କାର୍ଯ୍ୟକ୍ରମ ଥିବ ତାକୁ ସଠିକ ଭାବରେ ତୁଲେଇବେ ଏବଂ ଏ ସରକାରର ଯୋଉ ସ୍ୱଚ୍ଛ ଶାସନ ଏବଂ ସରକାରଙ୍କର ଯୋଉ ଅଭିପ୍ରାୟ ଅଛି ଗରିବ ଲୋକ ବା ଅନ୍ତିମ ଧାଡିରେ ଥିବା ଲୋକଙ୍କୁ ଆମେ ସହଯୋଗ କରିବା, ସାହାଯ୍ୟ କରିବା, ସେ କାର୍ଯ୍ୟଟି ଓକିଲ ଭାଇ ମାନେ କରିବେ ବୋଲି ମୋର ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପ୍ରତି ବିଶ୍ୱାସ ଅଛି ଆଉ ସହଯୋଗ ମଧ୍ୟ ଅଛି।